जय जगन्नाथ सांग मैंने आम स्केटिंग चैलेंज शो को आप बहुत बहुत स्वागत। तो आज आम खाइबार अच्छी माने आग को तो खरा दिन पड़े आसी निहाती सब पखाड़ ही खाइबा भल लगे गरम रे भल लगनी माने जो गरम जिन खाइबा तो आज टे मन है मैंने कौन कहले टे शीत हो बसंत ऋतु जेहेतु टे शीत हो गरम हो तो आम भाविलु ये टाइम करके खाइद इच्छा था पनीर को आटा बासमती राइसटा मीडियमटा तो ये खाई इच्छा था आज यहाँ बनई देचु आज आम खाइबार अच्छी भात पनीर माने हाँ भात तो भात पनीर यहाँ हूँ सालाड है आम खाଇବା सहित पनिशमेंट भी रोचे आउ मामाली पनिशमेंट भी आम काली कम्प्लीट कर मामाली कहले दीदी तुम तो जो थे माड़ी था तुम को पचार आउ जन मेसेज कर सी रोशन मुंबई में मुंबई रोशन जड़े से मैंने कल मेसेज कर दीदी आ तुम भिड सब देखुची तुम सब तीर्थ बाथरे जो जिते सब जिन सब खाଇବା सब सब नहीं आस भिड भेले बंद करनी बंद आम करने चाहूँ तीर्थरे माने कौन हो किसी जानी पार्नु ଆଉ ଗୋଟେ କଥା ତାପରେ कौन ଗୋଟେ ଅସୁବିଧା माने कौन माने असुविधा ହେଇଥିବ ନହେଲେ ଟାଇମ ନଥିବ ନହେଲେ ଗୋଟେ ହାଲିଆ ଲାଗୁଥିବ ଆମର ମାନେ ଜଏଣ୍ଟ ଫ୍ୟାମିଲି ଆମର ଏଠି ମାନେ ଆମର ମିନିମମ୍ ଆମର 50 ଜଣ ମେମ୍ବର ଆମ ଘରେ ଜଏଣ୍ଟ ଫ୍ୟାମିଲି ସମସ୍ତେ ଯିବା ଆସିବା କରୁଛନ୍ତି ଆମେ ଯେହେତୁ ଘରର ବୋହୂ ମାନେ ଟିକେ ସବୁ କଥା ରଖି କରିବାକୁ ପଡ଼ୁଛି ଆଉ ଦେଖିପାରୁଥିବ କେତେ ଗହଳି ସବୁବେଳେ ପାଟି ଶୁଭୁଥିବ ତ ଆପଣଙ୍କ କଥା ଆମେ ରଖିବୁ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେଇ ଖାଇବା ଧରିକି ଆସିବୁ କିନ୍ତୁ ଭିଡ଼ିଓ ଆଉ ଭାବୁଛୁ ଆଉ କିଛି ବନ୍ଦ କରିବୁନି ଆଉ ହେଲା ତ ଆପଣମାନଙ୍କୁ ଏଇଠି କହି ରଖିବି ଯେ ଚ୍ୟାନେଲରେ ନୂଆ ଆସିକି ଆମ ଭିଡ଼ିଓ ଦେଖୁଛ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କର ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଢେର ସାରା ଭଲ ପାଇବା ଦେବ କମେଣ୍ଟ ଗୋଟେ ପୁରା କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଗୋଟେ ଲେଖିଦେବ ହେଲା ପଢ଼ିବାକୁ ଟିକେ ଭଲ ଲାଗେ କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବ ଆଉ ଯେଉଁମାନେ ଟିକେ ମାନେ ଖରାପ କମେଣ୍ଟ ଦେବେ ଆମେ ସେଇଟା ପଢ଼ିବୁନୁ ନା ମାନେ ଖରାପ କମେଣ୍ଟ ଆଜି ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଆସିନି ଫାଷ୍ଟ ଆସିଥିଲା ଯେ ସେ ମାନେ ମୁଁ ତାଙ୍କୁ ବ୍ଲକ୍ କରିଦେଲି ସେ ତାଙ୍କର ପଳେଇଲେ କିନ୍ତୁ ଆଉ ସେକେଣ୍ଡ ଥର ସେ ଆଉ ଆସି ତାପରେ ଆଉ ଯେଉଁମାନେ ଅଛନ୍ତି ଆମ ସେମାନେ ଆମକୁ ବୁଝିପାରୁଛନ୍ତି ଆମକୁ କେତେ କଥା ସେ କହିଛନ୍ତି ନା କ'ଣ ଝାବିଡ଼ି ମାବିଡ଼ି କେତେ କଥା କହିଛନ୍ତି କହନ୍ତୁ କ'ଣ ମିଳୁଛି ଆମେ ତ ଓଡ଼ିଆ ଲୋକ ଆମେ ତ ମାନେ ଗାଁ ଗହଳି ଲୋକ ଝାବଡ଼ା ଆମ ଯେତିକି ଆମର ଅଛି ଆମେ ସେତିକି ଲଗେଇକି ନେଇ ବସିବୁ ଆଉ ଏମିତି ନୁହେଁ ଭିଡ଼ିଓ କରୁଛୁ ବୋଲି ଆମେ ସଜବାଜ ହେଇକି ବସିବୁ ଆମେ ତ ଖାଇବା ଦେଖିବୁ ନା ତ ଚାଲନ୍ତୁ ଆଉ ବେଶୀ କହିବିନି ଭୋକ ଲାଗିଲାଣି ଭାତ ବି ଥଣ୍ଡା ହେଇଯିବ ଆଉ ଆଜିର ଖାଇବା ଆରମ୍ଭ କରିବା ପନିଶମେଣ୍ଟ ଅଛି ଅଛି ଏଇଟା ଆଉ ଟିକେ ଅଲଗା ଅଲଗା ଗ୍ରେଭି ଆଣିଛି ହେରି ପଛରେ କାଳେ ପାଇବନି ଆରମ୍ଭ କରିବା ଷ୍ଟାର୍ଟ 1 2 3 ଷ୍ଟାର୍ଟ ଜାଣି ରୋଷେଇ କରିଛି ଟିକେ ଯଦି କ'ଣ ଖରାପ ହେଇଯିବ ଏଇଟା ବାହାରିଯିବ ସାଧା ବୋ ପୁରା ପରଫେକ୍ଟ ପୁରା ଭାତଟା ଟିକେ ଲୁଣ ପଡ଼ିଥିଲା ପୁରା ଠିକ୍ ଦାଣ୍ଡ ପରେ ମୁଁ ଟିକେ ଝିଅଟା ଖାଲି ଜୟ ଜଗନ୍ନାଥ ଦାଣ୍ଡରେ ଯାହାକୁ ଦେଖିବ ଜୟ ଜଗନ୍ନାଥ ଆଉ ଏଠି ଜଣେ ଆମର ଭଣଜା ଅଛନ୍ତି ସେଇଟା ଶୁଣିକି ସେ ତାକୁ ସବୁବେଳେ ଚେକ୍ କରୁଛନ୍ତି ତାଙ୍କୁ ଦେଖିଦେଲେ ମାନେ ଜୟ ଜଗନ୍ନାଥ ତାହେଲେ ଜମା ଖାଇବେ ଖାଉନୁ ଖାଇବୁ ଖାଇବୁ ବୋଲି ଏମିତି କ'ଣ ହଉଛି ହଁ
कौन बे बहुत बढ़िया। बहुत बढ़िया मैंने ମୁଁ ତାକୁ କ'ଣ ପଚାରୁଛି ସେ କହୁଛି ବହୁତ ବଢ଼ିଆ ନା ମୁଁ ଏଥିରେ କାଜୁ ଦେଇଛି ନା କ'ଣ ଦେଇଛି ଆଉ କ'ଣ ଦେଇଛି ପୋଡ଼? ଗ୍ରେଭିଟା ଏତେ ବହଳିଆ ହେଇଛି କି ସେମିତି ରାନ୍ଧିଛି ଯାଇତାଇକି ଗୋଟେ ଆଉ ଟେଷ୍ଟ ହେଇଛି ପ୍ରବଳ। ପୁରା ଯାଦୁ ସା ହାତ ନା ଏରା କାହାକୁ କହିବୁନି ଲୋକ ହାଣି ନେଇଯିବେ ହାତଟାକୁ। ବିରିୟାନୀ ହେଇଛି ଯାଦୁ କି ଘରେ ମଟର ଗ୍ରୀନ୍ ମଟର ସରିଯାଇଛି ନହେଲେ ମଟର ଗୋଟେ ପଡ଼ିଥାନ୍ତା। ମଟର ସିଜିନ୍ ସରିଲା ଆଉ ମଟର ଖାଇବାକୁ ମିଳିବ ନା। ये भाई को सରିଗଲାଣି। ଏ ଭାତଟା ପ୍ରକୃତରେ ଦେଖିଲେ ମାନେ ଏତେ ଲୋଭ ଲାଗିବ ଖାଇବାକୁ ଇଚ୍ଛା ହବ କିନ୍ତୁ ଖାଇ ହୁଏନି ନା। ମୁଁ ଭାବୁଥିଲି ସେଇଟା ମୁଁ କହିବି ବୋଲି ତୁ କହିଦେଲୁ ଆଉ। ଯୋଡ଼ିଏ ଖାଇଲେ ପୁରା ପେଟ ଉପରୁ ଖାଇଦେ। ତୁ କପି କରୁଛୁ ଜାଣିଲ ମା ମୁଁ ଚାଟି ଖାଇବି କୁକୁର ପ୍ରଭୁ ମୋତେ ଦେଖା ଦିଅ ମିଳିପାରୁନି ସାହାଯ୍ୟ କର। ଆଉ ଟିକେ ଲଙ୍କା ମାରିଦେଲା ଏଠି ଭଲ କି ବିରି ପାତନ୍ତି। ରାଗଡ଼ି ହେଇଛି ନା କ'ଣ ସାତ ଟଙ୍କା ଟିକେ ଚାଲ ଚାଲ ଏତେ ଟିଙ୍ଗ ଦେବ ଖାଇପାରିବିନି ହାଲ ତ କାହିଁକି ମୁଁ ଚିଟିଂ ଗଲି କ'ଣ କହିବ ଟମାଟୋ ହେଲା তোমার লঙ্কা গুড়া সব দেখা যাচ্ছেন। ହଁ ଦେଖା ଯାଉଛନ୍ତି ନାଲି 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 ଗୁଣ୍ଡ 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 ନାଲି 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 ମାନେ ଶୁଖିଲା ଭାତ ଗୋଟେ ଗ୍ରାଇଣ୍ଡିଂ ହେଇଥିଲା ଭଜା ହେଇକି ଆରେ ଧ୍ୟାନ ଜଳିଗଲା। ପନିସମେଣ୍ଟଟା କାଲି ଲେଖିନ ଛୋଟ ଲେଖିବାକୁ ତାଙ୍କ ପନିସମେଣ୍ଟ ଅଛି କେତେ ଗୋଟେ ଗୋଟେ ପନିସମେଣ୍ଟ କ'ଣ ଥିଲା? ତୋ ପେଟ ଫୁଲାନି ଆଉ ଖାଇବି ଝାଲଟା ଯେତେ ଖାଇଲେ କ'ଣ ଅଛି। ହଉ ଚାଲ ପନିସମେଣ୍ଟ ତ ଚାଲନ୍ତୁ ଫାଇନାଲି ମୁଁ ପନିସମେଣ୍ଟ ଧରିକି ପଳେଇ ଆସିଲି।
ହେଲା ଜଣେ କମେଣ୍ଟ କରିଥିଲେ ତାଙ୍କ ନାଁଟା ଟିକେ ମନେ ନାହିଁ ମଝିରେ ଯେଉଁ ଭିଡ଼ିଓ ଗ୍ୟାପ୍ କରିଦେଲୁ ଆଉ ନାଁଟା ପଢ଼ିନି କମେଣ୍ଟରେ ମୁଁ କିନ୍ତୁ ମୋର ମନେ ଅଛି ମେଥି ସେ କହିଥିଲେ ତ ମେଥି କହିଥିଲେ ଘରେ ମେଥି ନାହିଁ ନଥିଲା ଏଇଟା କ'ଣ କରିଛି ଜାଣିଛ ଏଇଟା ପଞ୍ଚଫୁଟଣରୁ ଆଣିଛି କ'ଣ କରିଛି ପଞ୍ଚଫୁଟଣରୁ ବାଛି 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 ଏଥିରେ ଜିରା ମେଥି ପାନମଧୁରୀ ସବୁ ଅଛି ମୁଁ ବାଛି ବାଛି ଆଣିଛି ହେରି ଆଉ ତାକୁ ଦେବି ଖାଇବାକୁ ଭିଡ଼ିଓଟା ସୁନ୍ଦର ପାଇଁ ଲୋକମାନେ କାଚ ବାଉଲ ହଉ କି ଆମର ଖୋଳା ଡବା ଆମର ଡବା ଖୋଳା ସବୁ ଯାହା ଅଛି ସେଇଆ ସେଇ ଡବା ରିଏଲ ଏଇଟା ଦେଖ ଏତେ ଆମେ ମିଛ କଥା କହିପାରିବୁନି ଆମ ରିଆଲିଟିକୁ ଆପଣ ମାନେ ଭଲ ପାଆନ୍ତୁ ଅଲଗା କିଛି ମାଇଣ୍ଡ ନେବେନି ଆମେ ସୋ ବାଜି କରିବୁ ଚାଲ ଶୁଣୁ ଖାଇସାରିଛୁ ଏଇଟା ଟିକେ ଖାଇଦେ ଦିନ କଞ୍ଚା ମେଥି ଖାଇଲେ ସବୁ ଜୀର୍ଣ୍ଣ ହେଇଯାଏ ଆଉ ଖାଇଥିବୁ ଆଉ ପାନମଧୁରୀ କି କିନ୍ତୁ ମିଶିକି ଖାଆନ୍ତି ଖାଇସାରିଲା ପରେ ମିଶିଛି ତ ସବୁ ଜିରା ପାନମଧୁରୀ ମେଥିଟା ମିଶିଛି ଆଉ ଖାଇଦେବୁ ଆଉ ଟିକେ ଡାଇଜେସନ୍ ହେଇଯିବ ଆଉ ନେକ୍ସଟ ପନିସମେଣ୍ଟରେ କ'ଣ ଆଣିବୁ ସେଇଟା କମେଣ୍ଟ ବକ୍ସରେ ଜଣେଇବେ ଆଉ ଶୁଭମ୍ ଭଲରେ ତ ଆଉ କ'ଣ କିଛି କହିବୁନୁ ଆଉ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ରହୁଛି ଜୟ ଜଗନ୍ନାଥ କ'ଣ ଖାଇଦେବୁ ପାଣି ପିଇଦେବୁ ଆଉ